କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର ଯାଉଛୁ ଆଜି ଆମେ ଦେଖନ୍ତୁ ଆଜିକାଲି ପ୍ରକୃତିର ସୌନ୍ଦର୍ଯ୍ୟତା କେମିତି ଅଛି କୋରାପୁଟ ଜିଲ୍ଲା ଯିଏକି ପ୍ରକୃତିର ଅପୂର୍ବ ସୁନ୍ଦରତାରେ ଭରିପୂର ହୋଇଛନ୍ତି। ଯାଉଛୁ ଆମେ ଗୁପ୍ତେଶ୍ୱର ରାସ୍ତାରେ ଦେଖନ୍ତୁ ଆପଣମାନେ ଦେଖନ୍ତୁ ଆପଣ ନିଜେ ନିଜେ ଅନୁଭବ କରନ୍ତୁ। କେବେ ଯଦି ଆପଣଙ୍କୁ ଟାଇମ୍ ମିଳିବ ତାହେଲେ ଆପଣଙ୍କ ଦୋସ୍ତଙ୍କ ସାଥ ଫ୍ୟାମିଲିଙ୍କ ସାଥ ଆସନ୍ତୁ ବୁଝିଲେ କି ନାହିଁ। ଏନ୍ଜୟ କରନ୍ତୁ ଏଗୁଡ଼ାକ ବହୁତ ସୁନ୍ଦରତା ଓ ପ୍ରକୃତିଙ୍କର ସୁନ୍ଦର ଭାବନା ଓ କୁଳୁ ସେଇ ପବନ ଯେଉଁ ଥଣ୍ଡା ପବନ ବୁଝିଲେ କି ନାହିଁ ଆପଣମାନଙ୍କୁ ଭାବିଲେ ବହୁତ ସୁନ୍ଦରତା ବଢ଼ିଥାଏ। ଆପଣମାନେ ଦେଖନ୍ତୁ ଆହୁରି ଗୋଟେ କଥା ଜାଣିଛନ୍ତି ମନ୍ଦିର ଭିତରେ ବହୁତ ବଡ଼ ଶ୍ରଦ୍ଧାଳୁ ଭାବ ନେଇ ମାଆଙ୍କର ସ୍ୱଭାବ ଭାବ ନେଇ ହୋଇଥାନ୍ତି। ଆପଣମାନେ ତ କେବେ ଆସିଥିବେ କି ନାହିଁ କହିପାରିବି ନାହିଁ, କିନ୍ତୁ ଆସିବାକୁ ଥରେ ଚେଷ୍ଟା କରନ୍ତୁ ଆଉ ନିଜେ ଉପଭୋଗ କରି ବୁଝନ୍ତୁ। ଆମେ ଅଲରେଡ଼ି ଷ୍ଟାର୍ଟିଂ କରିକି ଆସି ସାରିଲୁଣୁ। ଦେଖନ୍ତୁ ମନ୍ଦିର ପାଖକୁ ପୁରା ଗେଟ୍ ପାସ୍ ହେଇସାରିଲୁଣୁ। ଆମକୁ ଆଜି ଆମର ଟିକଟ ପଇସା ନେଲେ ବାଇକ୍ ଏଣ୍ଟ୍ରି କରିବାକୁ 10 ଟଙ୍କା ଟ୍ୟାକ୍ସ ପଡ଼ିଲେ। ଦେଖନ୍ତୁ ଲୋକମାନେ ଯାଉଛନ୍ତି, ଏଇଟା ହେଉଛି ମିନି ବଜାର ଯିଏକି ନଡ଼ିଆ କଦଳୀ ଯାହା ମିଳେ ଭୋଗ ପ୍ରସାଦ ବୁଝିଲେନି ଆପଣମାନଙ୍କୁ। ଏଇଟା ହେଉଛି ଛୋଟ ଗେଟ୍ ଯିଏକି ବାଇକ୍ ଏଲାଉ ନାହିଁ କରୁନାହାନ୍ତି, କିନ୍ତୁ ଆମେମାନେ ଟିକେ କଥାବାର୍ତ୍ତା ଏଇ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ ଆପଣମାନଙ୍କୁ ଦେଖେଇବାକୁ। ଦେଖନ୍ତୁ ଏଇ ରାସ୍ତାରେ ଆମେ ଗଲେ ପରେ ଗୁପ୍ତେଶ୍ୱର 100 ମିଟର ଅଛି ଏତେବେଳକୁ। ଆପଣ ଯଦି ଦେଖିବାକୁ ବହୁତ ଇଚ୍ଛୁକ ତାହେଲେ ଦେଖନ୍ତୁ ଲୋକଙ୍କର ଭାବ ଭିତରେ ବୁଝିଲେ ନାହାନ୍ତି ବହୁତ ବଢ଼ିଥାନ୍ତି। ଶିବ ବାବାଙ୍କର ବୁଝିଲେ କି ଆପଣମାନେ ଶିବ ବାବାଙ୍କ ଦର୍ଶନ କରି ବହୁତ ଉପଭୋଗ କରନ୍ତୁ। ଆପଣ ଏଠି ଅଛନ୍ତି ଆମର ଗୁପ୍ତେଶ୍ୱର ବାବା ଯିଏକି ଆମେ ଆସି ସାରିଲେନି। ତାହେଲେ ଆପଣ ଚାଲନ୍ତୁ ମୁଁ ଏ ମନ୍ଦିର ଭିତରକୁ ଟିକେ ଏଣ୍ଟ୍ରି କରି ଆପଣମାନଙ୍କୁ ମୁଁ ଦେଖେଇଦେବି। ଏ ଏଣ୍ଟ୍ରିରେ ଦେଖନ୍ତୁ ଏଇଟା ଟର୍ଣ୍ଣିଂ ସାଇଡ଼୍ କରି ଆପଣ ଏଇ ଜଷ୍ଟ ଟର୍ଣ୍ଣିଂ ହେଇଗଲା ଗୁପ୍ତେଶ୍ୱର ବାବାଙ୍କର ପ୍ରଧାନତଃ ସହ ଏ ଏ ପବିତ୍ର ଭୂମିରେ ଆପଣଙ୍କ ପାଦ ଦେଇ ସାରିଲୁଣୁ ଆମେମାନେ ବୁଝିଲେ ନାହିଁ। ଆପଣମାନେ ଦେଖନ୍ତୁ ଏଠି ପ୍ରଥମେ ଅଛି ମାତାଜୀଙ୍କ ମନ୍ଦିର। ସେ ମନ୍ଦିରରେ ବହୁତ ସୁନ୍ଦର ଭାବରେ ପୂଜା ଭାବରେ କରୁଛନ୍ତି। ଆପଣମାନଙ୍କ ମନ ଦେଖନ୍ତୁ ଗୁପ୍ତେଶ୍ୱର ମନ୍ଦିର ଆସିଗଲେଣି। ଦେଖନ୍ତୁ ଆପଣ ଗେଟ୍ ପାଖକୁ ପର୍ଯ୍ୟନ୍ତ ଆସିଗଲେଣି। ଏ ଗେଟ୍ ଦେଇ ଆମେ ଯିବାକୁ ପଡ଼ିବ। ଏଠି ବାବାଙ୍କର ଗୋଟେ ମୂର୍ତ୍ତି ରଖିଛନ୍ତି ଯିଏକି ଲୋକଙ୍କୁ ଆଗ୍ରହିତ କରି ମାନେ ଆଗ୍ରହୀ କରି ଆପଣମାନଙ୍କୁ ବହୁତ ଦେଖିବାକୁ ବହୁତ ପସନ୍ଦ କରିଛନ୍ତି। ଆପଣମାନେ ଦେଖନ୍ତୁ ଆଜିର ଏଇ ଭିଡ଼ିଓଟି ଦେଖି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯିଏକି ମୁଁ ହାଡ଼ିବନ୍ଧୁ କହୁଛି, ଆପଣମାନଙ୍କୁ ଟିକେ ମୋ ପ୍ରତି ଟିକେ ସପୋର୍ଟ ଦେଲେ ମୁଁ ବହୁତ ଖୁସି। ମନ୍ଦିର ଭିତରେ ଏଣ୍ଟ୍ରି କରିବାକୁ ଗଲୁଣୁ। ସିଡ଼ି ଆମର ଅଛନ୍ତି ଆପଣ 101 ସିଡ଼ି ଅଛି, ସେ ସିଡ଼ିରେ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ଆପଣମାନେ ଆସିକି ମନ୍ଦିର ଭିତରକୁ ଏଣ୍ଟ୍ରି କରନ୍ତୁ। ଦେଖନ୍ତୁ ମନ୍ଦିର ପାହାଡ଼ ଉପରେ, ଏ ପାହାଡ଼ ଉପରେ ଭିତରୁ 50 ମିଟର ତଳକୁ ଗଲେ 25 ମିଟର ତଳକୁ ଗଲେ ଆପଣମାନେ ଦେଖିବେ ମନ୍ଦିର ଭିତରେ ବିରାଟ ବଡ଼ ଶିବଲିଙ୍ଗ ଅଛି ଯିଏକି 6 ଫୁଟର ଲିଙ୍ଗ ଅଛି। ସେ ଭଗବାନ ଗୁପ୍ତେଶ୍ୱର ଭାବେ ଅଛନ୍ତି। ଗୁପ୍ତ ରଙ୍ଗରୁ ବାହାରିଥିବାରୁ ସେ ଗୁପ୍ତେଶ୍ୱର ହେଇଛନ୍ତି। ଗୁପ୍ତ ବାବାଙ୍କୁ ଆପଣ ଦର୍ଶନ କରଉଛି। ଦେଖନ୍ତୁ ଗୁପ୍ତେଶ୍ୱର ବାବା ଆଜି ଦର୍ଶନ କରୁଛନ୍ତି। ଦେଖନ୍ତୁ ଦର୍ଶନ ଖୁଦ୍ କରନ୍ତୁ। ଯଦି କେବେ ଆସିଥିବେ ତାହେଲେ କମେଣ୍ଟ କରିବେ ବୁଝିଲେ କି ନାହିଁ। କମେଣ୍ଟ କରି ଆଉ ସେୟାର ବି କରିବେ। ଦେଖନ୍ତୁ ଗୁପ୍ତେଶ୍ୱର ବାବା କେତେ ବଡ଼ ଅଛନ୍ତି। ଆପଣମାନେ ଦେଖିବେ ପୂଜା ସରି ସାରିଲାଣି। ମୋର ଭିତରେ ଏଣ୍ଟ୍ରି କରିବାକୁ ମନା କରୁଛନ୍ତି, ଭିଡ଼ିଓ ଫଟୋ କାଢ଼ିବାକୁ ଟ୍ୟାକ୍ସ ପକାଇବାକୁ କହୁଛନ୍ତି ବୁଝିଲେ ନାହିଁ। ଆମେ ସେମିତି କରୁନୁ, ଚୋରା ଛପାରେ କରିଛୁ। ତେଣୁକରି ଆପଣମାନେ ମୋତେ ଫଲୋ ଲାଇକ୍ କରନ୍ତୁ। ଗୁପ୍ତେଶ୍ୱରଙ୍କ ରିଏଲି ଫଟୋ ଦେଖନ୍ତୁ। ମୁଁ ସବୁ ଚୋରି ଲୁଚି କରି ଫଟୋ ଉଠାଇଛି। ଆପଣଙ୍କୁ ଆସିଲା ମୁଁ ବୃଷଙ୍କର ଫଟୋ ଆପଣଙ୍କୁ ଦେଖାଇ ନଥିଲି। ଦେଖନ୍ତୁ ଆପଣ ବୃଷଙ୍କର ଫଟୋ ଦେଖାଇ ଦେଉଛି। ଆମ ଏଣ୍ଟ୍ରି ହେଲାକୁ ଆମେ ଟିକେ ଅଲଗା ଜାଗାରେ ପଳେଇ ଆସିଥିଲୁ। ଦେଖନ୍ତୁ ଆମେ ବାହାରକୁ ଏବେ ଆସି ସାରିଲୁଣୁ। ଆପଣମାନେ ଦେଖନ୍ତୁ ଚାଲନ୍ତୁ କିଛି ସମୟ ପରେ ଆମେମାନେ ଯିବା ଆମର ଏଇ ଆମ ସ୍ୱର୍ଗଦ୍ୱାର ଗୁମ୍ଫା ଅର ପାରବେଡ଼ା ଗୁମ୍ଫା ଯାଇକି ଦେଖିଦେବା। ପ୍ରଥମେ ଯିବା ସ୍ୱର୍ଗଦ୍ୱାର ଗୁମ୍ଫା ଦେଖି ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ସ୍ୱର୍ଗଦ୍ୱାର ଗୁମ୍ଫାରେ ଆପଣଙ୍କୁ ବିଭିନ୍ନ ଭାବରେ ପୂଜା ପାଠ ମିଳିବ। ଅର ସ୍ୱର୍ଗଦ୍ୱାର ଗୁମ୍ଫା ଏମିତି ଆପଣ ସ୍ୱର୍ଗ ବି ଯାଇପାରିବେ। ଯେମିତି ସ୍ୱର୍ଗରେ ଆପଣ ଭିତରକୁ ଯାଇଗଲେ, କିନ୍ତୁ ମୁଁ ଭିତରକୁ ଯାଇନାହିଁ ଆଜି ବୁଝିଲେନି। ଆପଣମାନେ ରାସ୍ତାରେ ହିଁ ଅଛନ୍ତି, ଚାଲନ୍ତୁ ମୁଁ ଦେଖାଇଦେବି ଆପଣଙ୍କୁ ସ୍ୱର୍ଗଦ୍ୱାର ଗୁମ୍ଫା ଭିତରେ ଆପଣ କ'ଣ କରିବେ ବୁଝିଲେ କି। ଭିତରକୁ ତ ବହୁତ ଅନ୍ଧାର ହେଇଯାଉଛି, ସେ ଭିତରକୁ ଯିବାକୁ ଆମେ ଆସି ସାରିଲେନି। ଆମର ସ୍ୱର୍ଗଦ୍ୱାର ଗୁମ୍ଫା ଦେଖନ୍ତୁ, ସ୍ୱର୍ଗଦ୍ୱାର ଗୁମ୍ଫା ସ୍ୱର୍ଗଦ୍ୱାରରେ ମୁଁ ଏବେ ଏଇଠି ଗଲି। ସ୍ୱର୍ଗଦ୍ୱାର ଦେଖନ୍ତୁ ଆପଣମାନେ ଦେଖି ଦେଉଛି।
ଏବେ ମୁଁ ଟିକେ ମୋ ଜୋତା କାଢ଼ୁଛି, କାଢ଼ିଲା ପରେ ଯିବା ସ୍ୱର୍ଗଦ୍ୱାର ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା, ବୁଝିଲ କି ନାହିଁ। ଏଠି ମୁଁ ଜୋତା ଏଠି ମୁଁ ଜୋତା କାଢ଼ିବି, ତାପରେ ସେ ସ୍ୱର୍ଗଦ୍ୱାର ଗୁମ୍ଫା ଭିତରେ ଏଣ୍ଟ୍ରି କରିଲି। ଦେଖନ୍ତୁ ସ୍ୱର୍ଗଦ୍ୱାର ଲୋକ ଯାଉଛନ୍ତି ଆସୁଛନ୍ତି, କେତେ ସୁନ୍ଦର ପଥର, ଏ ପଥର ଗୁଡ଼ିକ, ବୁଝିଲ କି, ପୁରା ଛୋଟ ଗୁମ୍ଫା। ସେ ଗୁମ୍ଫା ଭିତରେ ଯାଇ ବାବା ଅଛନ୍ତି। ଏ ଗୁମ୍ଫାରେ ଆପଣ ଯେଉଁ ମନସ୍କ ପୂରଣ କରିବାକୁ ଚାହୁଁଛନ୍ତି ତାହା ରହିକି ଆପଣମାନେ ପୂରଣ କରିପାରିବେ। ତେଣୁ ଦେଖନ୍ତୁ ଏଇ ସାଇଡ଼୍ରେ ଅଛି ଗୁମ୍ଫା। ମୋତେ ଡର ଲାଗିବା ଯୋଗୁଁ ମୁଁ ଗଲି ନାହିଁ। ଏବେ ଦେଖନ୍ତୁ ବାହାରି ଆଇଲେ ଆମର ଗୁମ୍ଫା, ଯିଏକି ଆମର କୋଳ କୋଳ ପୋଖରୀ। ବାବାଙ୍କର ଆଶୀର୍ବାଦ ଯୋଗୁଁ ଏ ପାହାଡ଼ ଭିତରେ ଗୋଟେ ପୋଖରୀ ଅଛି। ପୋଖରୀ ଭିତରେ ଗୋଟେ ପଦ୍ମ ଫୁଲ ବି ଫୁଟନ୍ତି। ଅର ସେମାନଙ୍କ ପାଇଁ ଯାନବାହନ ପଶୁପକ୍ଷୀ ସବୁ ଆସନ୍ତି, ସେମାନଙ୍କ ପାଣି ବହନ କରି ସେମାନଙ୍କ ଆନନ୍ଦ ପୂରଣ କରାନ୍ତି, ବୁଝିଲ। ସେମାନେ ଏମାନଙ୍କର ନିଜର ତୃଷା ପୂରଣ କରନ୍ତି ଏ ବାବାଙ୍କର ଆଶୀର୍ବାଦ ଯୋଗୁଁ। ଏଠି ଗୋଟିଏ ପୋଖରୀ କରିଛନ୍ତି। ସେ ପୋଖରୀରେ ଦେଖନ୍ତୁ କେତେ ଫୁଲର ଗଛରେ କେତେ ସୁନ୍ଦରତା ବଢ଼ିଛି। ଏଇ ସୂର୍ଯ୍ୟକିରଣ ଯୋଗୁଁ ପଦ୍ମ ଫୁଲ ଫୁଟିକି ଅଛି। ଏଇଟା ହେଉଛି ପାରଦୀପ ଗୁମ୍ଫା। ସେ ଗୁମ୍ଫାରେ ଆପଣ ଦେଖନ୍ତୁ, କିନ୍ତୁ ମୁଁ ଗଲି ନାହିଁ କାରଣ ମୋତେ ବହୁତ ଡର ଲାଗିଲା। ମୋ ସାଙ୍ଗ ମୋତେ ମନା କରିଥିବାରୁ ମୁଁ ଯାଇଥିଲି, ବୁଝିଲେ କି। ଆପଣଙ୍କ ରାସ୍ତା ଗୁଡ଼ିକରେ ଫଟୋ ଦେଖାଇ ଦେଉଛି, ଆପଣ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଏବେ ଆମେ ଯାଉଛୁ, ବାଏ। ଏଇ ଗଲା ବାଟରେ ଆପଣଙ୍କୁ ଦେଖାଇ ଦେଉଛି ପୁଣି ଥରେ ଆପଣଙ୍କ ଗେଟ୍, ଯିଏକି ଆମ ଗୁପ୍ତେଶ୍ୱର ରାସ୍ତା ଗେଟ୍ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। କେତେ ସୁନ୍ଦର ଭାବରେ ଏ ଗେଟ୍ ବନାଯାଇଛି, ଆପଣ ଖୁଦ୍